ଦୋକନ୍ଦର ସ୍ଥିତି ଏତେ ବେହାଲ ହେଇଛି ଯେ ଏଠାକାର ଯୁଆଡ଼େ ବି ଅନେଇଲେ ସେଠି ପାଣି। କ୍ୟାମେରା ପର୍ସନ ଟୁନାଙ୍କୁ ବି ଟିକେ ଦେଖାନ୍ତୁ, ଇଏ ହେଉଛି ଦେଖନ୍ତୁ ଘର, ମାନେ କମଳାକାନ୍ତ ଘରର ଝରକାଠୁ ଆଉ ଟିକେ ତଳକୁ ରହିଛି ପାଣି। ଯେଉଁ ଦାଣ୍ଡ ଦୁଆରେ ଚଉରା ଗଛକୁ ଦେଖି ମଧ୍ୟ ଆପଣ ଅନୁମାନ କରିପାରୁଥିବେ କି କେତେ ପାଣି ଅଛି। ମୋତେ ମଧ୍ୟ ଦେଖନ୍ତୁ ଠିକ୍ ଅଣ୍ଟେ ଯାଏଁ ପାଣି। ଯେତେ ଆଗକୁ ଆଗକୁ ଆପଣ ଯିବେ, ମାନେ ଭିତରକୁ ଭିତରକୁ ଯିବେ, ଯାହା ଲୋକଙ୍କ କହିବା କଥା କି ପାଖାପାଖି ମୁଣ୍ଡ ଉପରେ ଯାଏଁ ପାଣି ରହିଛି, ତେଣୁ ଏଠି ଅନୁମାନ କରିପାରୁଥିବେ ପାଖାପାଖି ଏଇ ଗାଁ ଦାଣ୍ଡରେ ବର୍ତ୍ତମାନ ସୁଦ୍ଧା ମାନେ 4 ଫୁଟ 4.5 ଫୁଟର ପାଣି ଚାଲୁଛି। ତେଣୁ କେତେ ସମସ୍ୟା ହେଉଥିବ, ଲୋକମାନେ କେତେ ଅସୁବିଧା ରହିଥିବେ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ସମସ୍ତେ ନିଜ ଘର ଭିତରେ ବନ୍ଦୀ ହୋଇକି ରହିଛନ୍ତି, ଏଠୁ ଅନୁମାନ କରିପାରୁଥିବେ କେତେ ପାଣି। ଏ ବାଉଁଶକୁ ଦେଖିଲେ ମଧ୍ୟ ଆପଣ ଜାଣିପାରୁଥିବେ କି ପାଣିର ଗଭୀରତା କେତେ ଅଛି ବୋଲି। କାହାପାଇଁ କିଛି ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, ସେମାନେ ତାଙ୍କ ଘର ଭିତରେ ସମସ୍ତେ ବନ୍ଦୀ ହୋଇକି ରହିଛନ୍ତି, କି ବାହାରକୁ ବାହାରି ପାରୁନାହାନ୍ତି। ଦେଖନ୍ତୁ ଖାଲି ପାଦରେ ଚାଲିକି ଯିବା ବି ମୁସ୍କିଲ, ସେଥିପାଇଁ ଆମକୁ ବାଡ଼ିର ସାହାଯ୍ୟ ବି ନେବାକୁ ପଡ଼ୁଛି, କି ଛାତ ଉପରେ ଆଶ୍ରୟ ନେଇଛି ତ କି ପଡ଼ିଶା ଘରର ପିଣ୍ଡା ଉପରେ ଆଶ୍ରୟ ନେଇଛି। ଯଦି ପାଣି ହୁଏତ କମି ନଥାନ୍ତା ବା ହୀରାକୁଦର ଗେଟ୍ ଯେଉଁ ରହିଛି ଟିକେ ବନ୍ଦ ହୋଇନଥାନ୍ତା, ତାହେଲେ ହୁଏତ ଇଏ ପାଣି ଆହୁରି ଅଧିକ ହୋଇଥାନ୍ତା ଏବଂ ଲୋକଙ୍କ ସମସ୍ୟା ଆହୁରି ବଢ଼ିଥାନ୍ତା। ଏମିତି 4 ରୁ 5 ଦିନ ହେଲାଣି ଲୋକେ ପାଣି ଭିତରେ ପଶି ରହିଛନ୍ତି, ଆମେ ଲୋକଙ୍କ ପ୍ରତିକ୍ରିୟା ନେବାକୁ କିଛି ଚେଷ୍ଟା କରିବା। ଏଠି ଜଣେ ବୃଦ୍ଧ ମଉସା ଅଛନ୍ତି, ଚେଷ୍ଟା କରିବି ମୁଁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ଦେଖନ୍ତୁ ଗାଁ ଦାଣ୍ଡରେ ଏତେ ପାଣି ରହିଛି ଯେ ଯାହା ସେମାନେ ଆମକୁ ବାରଣ କରୁଛନ୍ତି କି ନାହିଁ ଆପଣ ଏତେ ଭିତରକୁ ଯାଆନ୍ତୁନି ବା ଆପଣ ବିପଦ ନିଅନ୍ତୁ, ତଥାପି ଆମେ ମଉସାଙ୍କର ଟିକେ ପ୍ରତିକ୍ରିୟା ନେବା କି ସେ କେମିତି ଅଛନ୍ତି, କେଉଁଭଳି ଅବସ୍ଥାରେ ସେ ଅଛନ୍ତି। କ୍ୟାମେରା ପର୍ସନ ଟୁନାଙ୍କୁ କହିବି, ଟୁନା ମଣ୍ଡଳ ଯଦି ମୋ ପାଖକୁ ଆସିପାରିବେ ତାହେଲେ ବହୁତ ଭଲ କଥା। ମୋ ସେ ଟିକେ ଆସିବେ, ଆପଣ ପ୍ରତିକ୍ରିୟା ନେବା କେମିତି ବନ୍ୟା ହେଇଛି। ଆସନ୍ତୁ ବାହାରକୁ, ଆସନ୍ତୁ, ମୋ ଓଦା ହେଇଛି, ବାହାରକୁ ଆସନ୍ତୁ। ଇଏ ହେଉଛି ଦୋକନ୍ଦା ଗ୍ରାମ, ଦୋକନ୍ଦା ଗ୍ରାମର ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ, ଗାଁ ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ମାନେ ଗାଁର ଦୃଶ୍ୟ। ଏଇ ଯେଉଁ ଘର ଛାତକୁ ଯଦି ଆପଣ ଇମାଜିନ୍ କରିବେ, ଅଧା ପ୍ରଥମ ଫାର୍ଷ୍ଟ ଫ୍ଲୋର୍ ଯାଏଁ ବର୍ତ୍ତମାନ ପାଣି ରହିଛି।